ଫ୍ରେଣ୍ଡସ୍ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଜ୍ୟୋତି, ଆସି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ କୁଆଡ଼େ ଯିବା? ବିଦ୍ୟାରଣ ମୁଭି ରିଲିଜ୍ ହେଇଛି, ସମସ୍ତେ ଜାଣିଥିବେ। ଆଜି ଯିବା ଦେଖିବା ପାଇଁ ବାବୁସାନ ଭାଇଙ୍କର ବିଦ୍ୟାରଣ ମୁଭି, ଆଉ ସମସ୍ତଙ୍କୁ ହାପି ରଥଯାତ୍ରା। ସୋ ବାବୁସାନ ଭାଇଙ୍କ ବିଦ୍ୟାରଣ ମୁଭିର ସବୁ ଗୀତ ଗୁଡ଼ା ଆସିସାରିଛି, ମାନେ କିଛି 3-4 ଖଣ୍ଡେ ଗୀତ ଆସିଛି। ମୁଁ ଦେଖିଥିଲି ଗୀତ ଗୁଡ଼ା, ଟାଇଟଲ୍ ସଙ୍ଗଟା ଭଲ ଲାଗୁଥିଲା, ଆଉ ସବୁ ଗୀତ ବି ଯାହା ରିଲିଜ୍ ହେଇଛି ଭଲ ଲାଗୁଛି। ଟ୍ରେଲର୍ରେ ଲୋକମାନେ ଟିକେ ଡିସାପଏଣ୍ଟ ଥିଲେ, କିନ୍ତୁ ଆମେ ମୁଭି ଦେଖିସାରିଲା ପରେ ହିଁ ଆମକୁ ଜଣାପଡ଼ିବ ମୁଭିଟା କେମିତି ଲାଗିଲା। ଆଉ ଅପେକ୍ଷା କରିଥାନ୍ତୁ, ମୁଭି ଦେଖିସାରିଲା ପରେ ଆପଣଙ୍କୁ ଟୋଟାଲ୍ ଅନେଷ୍ଟ ରିଭ୍ୟୁ ଦେବି କେମିତି ଲାଗିଲା ମୁଭି। ସୋ ଗୀତ ଗୁଡ଼ା ତ ଭଲ ଲାଗିଥିଲା, ଆଉ ଆକ୍ସନ୍ ସିନ୍ ଦେଖିବା ପାଇଁ ମୁଁ ଯାଉଛି, ଆଉ ଷ୍ଟୋରି ଲାଇନ୍ ତ ଭଲ ଅଛି ସମସ୍ତେ କହୁଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ଅପେକ୍ଷା ରହିବ, ବାବୁସାନ ଭାଇଙ୍କ ବଡି, ବାବୁସାନ ଭାଇ କେତେ ବଡି ବନେଇଛନ୍ତି ସବୁ ଦେଖିବା। ଆଉ ହଲ୍ର ବାହାର ସିନ୍ ଆଉ ଭିତର ସିନ୍ ସବୁ ସୁଟିଂ କରିକି ଦେଖେଇବି। ଆଉ ଗୋଟେ ଜିନିଷ, କାଲି ଦେଖିଲା ବେଳକୁ ସବୁ ଟିକେଟ୍ ବୁକ୍ ହେଇସାରିଥିଲା, ମାନେ ମହାରାଜାରେ ପ୍ରିମିୟର ଅଛି ନା, 11:20 ଆଜି ସୋ ଅଛି ମୋର, ତ ପ୍ରିମିୟର ଅଛି ମହାରାଜାରେ, ସମସ୍ତେ ଆସିବେ ଷ୍ଟାର କାଷ୍ଟ। ସୋ ଯିବା ଦେଖିବା, ଆଉ ହଲ୍ ତ ପୁରା ଫୁଲ୍ ଅଛି କହିବାକୁ ଗଲେ, କିନ୍ତୁ ଯିବା ଦେଖିବା ସେଠି କେତେ ଲୋକ ଆସିଛନ୍ତି କେତେ ଲୋକ ନ ଆସିଛନ୍ତି, ସବୁ ଆପଣ ଡିଟେଲ୍ରେ ଦେଖିବେ, ସବୁ ଡେରି ନକରି ଚାଲନ୍ତୁ। ଆଉ ହଁ, ଯିବା ପୂର୍ବରୁ ବାବୁସାନ ଭାଇଙ୍କର ଯେତିକି ଫ୍ୟାନ୍ ଅଛନ୍ତି, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତିକି ଲୋକ ସପୋର୍ଟ କରୁଛନ୍ତି ମୋ ଭଳିଆ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବା, ସବୁ ଡେରି କରିବାନି ଚାଲନ୍ତୁ। ଆପଣମାନେ ଏଇଥିରୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଥିରେ ଯାଉଛି, ଠିକ୍ ଭାବିଲେ ଆଜ୍ଞା, ବସ୍ରେ। ଆରଥର ଯେମିତି ବସ୍ରେ ଯାଉଥିଲେ, ଏଥର ହେଉଛନ୍ତି ବସ୍ରେ ଯାଉଛି, ତ ଏବେ ବସ୍ରେ ଯାଉଛି, ରମଣା ପାର ହେଲି, ତ ଯିବା ଦେଖିବା କ'ଣ ଅଛି ମୁଭିରେ। ମୁଭି ଦେଖିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଭ୍ୟୁ ଦେବି, ଆପଣ ଖାଲି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆସିକି ଏବେ ପହଞ୍ଚିଯାଇଛି ଆଚାର୍ଯ୍ୟ ବିହାରରେ, ଏଇଠି ବାଣୀବିହାର, ଚାଲନ୍ତୁ ଚାଲି ଚାଲି ଟିକେ ପଳେଇବା ଆଗକୁ, ଏ ମହାରାଜା ହଲ୍ ଏଇଠି ପଡ଼ିବ, ଲୋକ ତ ଏଠି ଦେଖାଉନାହାନ୍ତି କିନ୍ତୁ ଭିତରେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଆପଣଙ୍କ ପାଇଁ କେତେ କଷ୍ଟ କରିକି ଆସିବାକୁ ପଡ଼ୁଛି, ଦେଖନ୍ତୁ ଓଡ଼ିଆ ଫିଲ୍ମକୁ ସୁଧାରିବାକୁ ଆମର ଏଇ ଚେଷ୍ଟା ଚାଲିଛି, ଆଉ ଆପଣମାନେ ସବସ୍କ୍ରାଇବ୍ କଲେ, ଆମକୁ ସପୋର୍ଟ କଲେ ହିଁ ଓଡ଼ିଆ ଫିଲ୍ମ ଉଠିପାରିବ ଉପରକୁ, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ ଭିଡ଼ିଓକୁ, କାରଣ ବାବୁସାନ ଭାଇଙ୍କ ମୁଭି, ଆମେ ସମସ୍ତେ ଫୁଲ୍ଲି ସପୋର୍ଟ କରିବା। ତ ଦେଖନ୍ତୁ ମହାରାଜା ହଲ୍ ଭିତରକୁ ଏବେ ମୁଁ ଯାଉଛି, ରୁଦ୍ର ଭାଇଙ୍କର ମୋର ଆକ୍ଚୁଆଲି ଆସିଛୁ, ଏଇଠି ରୁଦ୍ର ଭାଇ ଠିଆ ହେଇଛନ୍ତି, ଏଇଠି ରୁଦ୍ର ଭାଇ ଅଛନ୍ତି, ଚାଲନ୍ତୁ ଯିବା ଭିତରକୁ, ରୁଦ୍ର ଭାଇ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ରୁଦ୍ର ଭାଇ, ଭାଇ ଆର୍ଥର ଦେଖା ହେଇଥିଲା, ଗୀତ ଶୁଭିବନି, ଗୀତ ଗୁଡ଼ା ତ ଭଲ ହେଇଛି, ମୋତେ ଗୀତ ତ ଭଲ ଲାଗିଲା, ଆଉ ଗୋଟେ ଗୀତ କ'ଣ ରିଲିଜ୍ ହବ ଦେଖିବା, ସେଇଠି ଦେଖିଲେ ଜଣାପଡ଼ିବ କେତେ ଲୋକ ଡ୍ୟାନ୍ସ କରୁଛନ୍ତି ସେଇଠି ଜଣାପଡ଼ିବ ଭିତରେ। ଦେଖନ୍ତୁ ବହୁତ ସାରା ଲୋକ ଜମା ହେଇଛନ୍ତି, ଆଉ ବି ଲୋକ ଆସୁଛନ୍ତି, କାରଣ ଟାଇମ୍ ହେଇନି, ଆମେ ଟିକେ ଟାଇମ୍ ପୂର୍ବରୁ ପଳେଇ ଆସିଛୁ। ସୋ ଏବେ ଦେଖନ୍ତୁ ଟିକେ ଲୋକ ପଳେଇ ଆସିଲେଣି, ମୁଁ ସୁଟିଂ କରି ଦେଖାଉଛି, ଏ ଦେଖନ୍ତୁ ବାଜା ଫାଜା ବାଜେଇଲେଣି, ଏବେ ବାବୁସାନ ଭାଇ ଏଣ୍ଟ୍ରି ମାରିବେ। ଆପଣଙ୍କ ପାଇଁ ଏଣ୍ଟ୍ରି ଭିଡ଼ିଓ ଗୋଟେ ପୁରା ସ୍ୱତନ୍ତ୍ର ଅପଲୋଡ଼୍ କରିଦେଇଛି ବାବୁସାନ ଭାଇଙ୍କ ପ୍ରିମିୟର, ଆପଣ ଚାହିଁଲେ ଆଇ ବଟନ୍ରେ କ୍ଲିକ୍ କରି ଦେଖିପାରିବେ, ଆଉ ନହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏଇ ଦେଖନ୍ତୁ ବାବୁସାନ ଭାଇ ଆସିଲେଣି, ଜୋର ବାଜା ବାଜୁଛି, ବାବୁସାନ ଭାଇଙ୍କ ଏଣ୍ଟ୍ରି ଦେଖନ୍ତୁ କେତେ, ମାନେ ଫ୍ୟାନ୍ ବେସ୍ କେତେ କ୍ରେଜ୍ ତାଙ୍କର, କେତେ ଲୋକ ଠିଆ ହେଇଛନ୍ତି। Thank you.
ସୋ ଭାଇ ଆସିସାରିଛନ୍ତି, ଚାଲନ୍ତୁ ଏବେ ଉପରକୁ ଯିବା, ମୁଭି ଦେଖିବା। ମୁଭି ଷ୍ଟାର୍ଟ ହେଇସାରିଲାଣି ବୋଧେ, ଚାଲନ୍ତୁ ଯିବା। ସମୟ ଯାଉଛନ୍ତି, ଦେଖନ୍ତୁ କେତେ ଭିଡ଼ ଅଛି ହଲ୍ ଆଜି। ତ ଏବେ ଦେଖନ୍ତୁ ସରିଲା, ମୁଭି ସରିଲା, ଲୋକମାନେ ଏବେ ଯିବେ, ଆମେ ଯିବା ଏବେ। ତ ଘରେ ପହଞ୍ଚିକି ଆପଣଙ୍କ ପାଇଁ ପୁରା ଡିଟେଲ ରିଭ୍ୟୁ ଭିଡ଼ିଓ କରୁଛି, ଆଉ ଆପଣ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ଦେଖିବେ ଲାଷ୍ଟ ବେଳକୁ ଦେଖେଇବି। ତ ଏଠି ବହୁତ ଲୋକ ଅଛନ୍ତି, ଏଠି କିଛି କହିହେବନି ଆଉ ଶୁଭିବନି ବି, ବୁଝନ୍ତି। ଆପଣମାନେ ଦେଖିପାରୁଥିବେ ଏବେ ଯଦି ଆସି ଘରେ ପହଞ୍ଚିଲି, ତ ଗୋଟେ ଜିନିଷ କହିବି, ମୁଭିର ସବୁ ଜିନିଷ ଭଲ ଲାଗିଲା। ଫାଇଟ୍ ସିନ୍ ଯେତିକି ଅଛି, ଆକ୍ସନ୍ ସିନ୍ ଯେତିକି ଅଛି, ସଙ୍ଗ ଗୁଡ଼ା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯଦି ଆମେ ରେଟିଂ ଦେବା ତାହେଲେ ପାଖାପାଖି 10-7 ପାଖାପାଖି ମୁଁ ପର୍ସନାଲି ଦେଇପାରିବି। କିନ୍ତୁ ବହୁତ ଲୋକ ହଲ୍ରୁ ବାହାରିଲା ବେଳକୁ ବି କହୁଥିଲେ ଭାଇ ଏତେ ଭଲ ଲାଗିଲାନି, ଡିସାପଏଣ୍ଟିଂ ଏଇଥିପାଇଁ ଲାଗିଲା କାହିଁକି ନା ସେମାନେ ଠିକ୍ସେ ବୁଝିପାରିଲେନି ବୋଧେ ମୁଭିଟା, ମୋତେ ଯାହା ଲାଗୁଛି। କାରଣ ମୁଭିଟା ଦୁଇଟା ଷ୍ଟୋରି ଲାଇନ୍ ଫଲୋଉଛି, ଗୋଟେ ହେଉଛି ହିରୋ ହିରୋଇନ୍ଙ୍କ କାହାଣୀ, ଆଉ ଗୋଟେ ହେଉଛି ତାଙ୍କ ପରିବାରର କାହାଣୀ। ସେଇ ଜିନିଷଟାକୁ ଯଦି ଆପଣ ରିଲେଟ୍ କରିକି ଦେଖିବେ ତାହେଲେ ଆପଣ ଠିକ୍ସେ ବୁଝିପାରିବେ, ଆଉ ବୁଝିପାରିଲେ ହିଁ ମୁଭିଟା ଭଲ ଲାଗିବ। ତ ଆକ୍ସନ୍ ସିନ୍ ଯେତିକି ଅଛି ବହୁତ ବଢ଼ିଆ ଲାଗିଲା, ସଙ୍ଗୁଡ଼ା ଭଲ ଲାଗିଲା, ସଙ୍ଗୁଡ଼ା ବଢ଼ିଆ ବଢ଼ିଆ ଜାଗାରେ ଯାଇକି ସୁଟ୍ କରିଛନ୍ତି, ସେଇ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଆପଣ ନିଜେ ଦେଖନ୍ତୁ ମୁଭି, ଆପଣ ନିଜେ ଜାଣିପାରିବେ କେତେ ଭଲ ହେଇଛି। ତ ଓଡ଼ିଆ ମୁଭିକୁ ସପୋର୍ଟ କରିବା ମୁଁ ସବୁବେଳେ କହୁଛି। ତ ବାବୁସାନ ଭାଇଙ୍କର ଗୋଟେ ଭଲ ମୁଭି ଏଇଟା, ଆଉ ଆପଣମାନେ ତ ଟ୍ରେଲର ଦେଖିଥିବେ, ସୋ ଯାଇକି ମୁଭି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଆପଣ ନିଜେ କହିପାରିବେ, ମୁଁ କହିଲେ କିଛି ନାହିଁ, ମୋତେ ତ ପର୍ସନାଲି ଭଲ ଲାଗିଲା, ଚଳିବ ମାନେ, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଜ ଭାଇକୁ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।